ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷୀ ନାୟକ, ଆପଣମାନଙ୍କୁ ଏସ୍କେଆଇଟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ଆମ ଘରେ ଏମିତି ସାପ ପଶିଯାଇଛି। ଆମେ ଆକ୍ଚୁଆଲି ଖୋଜୁଥିଲୁ କଇଁ ଯୋଗୁଁ, ଯେଉଁ ଆମେ ଘରେ ପାଳିଥିଲୁ ତାକୁ ଖୋଜୁଥିଲୁ। ସିଏ ଘରେ ଖାଦ୍ୟ ଦେଲେ ନା ତାକୁ କିଛି ବି ଖାଏନି, ସେଥିପାଇଁ ତାକୁ ବାହାରକୁ ଛଡ଼ା ହୁଏ। ଘଣ୍ଟାଟେ 2 ଘଣ୍ଟା ପାଇଁ ଏମିତି ଛଡ଼ା ହୁଏ, କ'ଣ ତା ସେ ଖାଦ୍ୟ ସଂଗ୍ରହ କରିବା ପାଇଁ। ସେ ଆକ୍ଚୁଆଲି ମାଟି ଭିତରେ ଖୋଳିକିରି ପଶିକି ଥିଲା। 2 ଘଣ୍ଟାଟେ ପରେ ମୁଁ ଗଲେ ଦେଖିଲା ଆସି ସେ ସେଠି ନାହିଁ। ତାକୁ ଖୋଜୁ ଖୋଜୁ ସାପ ବାହାରିଲା। ଦେଖନ୍ତୁ, ସାପକୁ ଆମେ କ'ଣ, ଆଜି ଲାଷ୍ଟ ସୋମବାର, ସେଥିପାଇଁ ଛାଡ଼ିବୁ କ'ଣ, ସରି ବାଡ଼େଇବୁ କ'ଣ ସୋମବାରଟା, ସେଥିପାଇଁ ଆମେ ଭାବିଲୁ କି ତାକୁ ଛାଡ଼ିଦେବୁ, ବୋତଲରେ ଭର କରି ଛାଡ଼ିଦେବୁ ଯେ ସେ ବୋତଲରେ ହିଁ ପଶୁନି, କ'ଣ କରିବୁ। ତାକୁ ତା ସହିତ 2 ଘଣ୍ଟାଟା କାଳ ଲାଗି ସେ ପୁରା ବିରକ୍ତ ହୋଇଗଲା। ଶେଷରେ ଦେଖନ୍ତୁ କେମିତି ମାନେ ଉପରକୁ ଆମର ଆକ୍ରମଣ କରିବାକୁ ଆସୁଛି। ଦେଖନ୍ତୁ ପୁରା ବଡ଼ ସେ ପାଟି, ମାନେ ଇଏ ଆମେ ଯେତିକି ଜାଣିଲୁ କି ଇଏ ଜଗିଳନ୍ତି ସାପ ଯାକ ମଣିଷକୁ ଗିଳନ୍ତି। ଦେଖନ୍ତୁ କେମିତି ଛନ୍ଦ ହେଇକି ସେ ରହିଛି, କେତେ ବଡ଼ ଆଁ କରି ରହିଛି। ଆପଣମାନେ କୁହନ୍ତୁ ଏ ସାପ କି ସାପ, ତା ନାଁଟା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଏମିତି ତାକୁ ପୁରା ବିରକ୍ତ ହୋଇଗଲା, ଶେଷରେ ସେ ବୋତଲରେ ହିଁ ରହିଲାନି, ତାକୁ ବାଧ୍ୟ ହୋଇକିରି ଆମେ କେତେ ବି ଚେଷ୍ଟା କଲୁ ସେ ତଥାପି ବି ବୋତଲରେ ରହିଲାନି, ବାଧ୍ୟ ହୋଇକି ତାକୁ ଫୋପାଡ଼ିବାକୁ ପଡ଼ିଲା ବାହାରକୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଏ ସାପ ଆପଣମାନେ ଯଦି ଚିହ୍ନିଛନ୍ତି ସାପର ନାଁ ବି ମୋତେ କହିବେ। ମୋ ଚ୍ୟାନେଲରେ ନ୍ୟୁ ହୋଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବେ। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ।